ଓଡ଼ିଆମାନେ ବର୍ଷସାରା ବିଭିନ୍ନ ପର୍ବପର୍ବାଣୀ ପାଳନ କରିଥାନ୍ତି। ହେଲେ ଆଜିର ଦିନର ମାହାତ୍ମ୍ୟ ଅନ୍ୟ ଦିନମାନଙ୍କଠାରୁ ଟିକେ ଭିନ୍ନ, କାରଣ ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆମାନଙ୍କର ନୂଆବର୍ଷ। କେହି କେହି ଏହାକୁ ପଣା ସଂକ୍ରାନ୍ତି ମଧ୍ୟ କୁହନ୍ତି। ଆଜିଠାରୁ ହିଁ ଓଡ଼ିଆମାନେ ବର୍ଷର ପ୍ରଥମ ଦିନ ଆରମ୍ଭ କରିଥାନ୍ତି। ତେଣୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଶୈଳୀରେ ପାଳିତ ହୁଏ ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ। ଓଡ଼ିଆ ନବବର୍ଷ ଅବସରରେ ଘରେ ଘରେ ପୂଜା ଅର୍ଚ୍ଚନା ସହ ଦେବାଳୟମାନଙ୍କରେ ମଧ୍ୟ ବିଶେଷ ନୀତିକାନ୍ତି ସହ ଭକ୍ତମାନେ ଭଗବାନଙ୍କୁ ପୂଜା କରୁଥିବାର ଦେଖିବାକୁ ମିଳେ। ବିଭିନ୍ନ ଶକ୍ତିପୀଠମାନଙ୍କରେ ସ୍ୱତନ୍ତ୍ର ପୂଜାପାଠ ସହ ମେରୁଯାତ୍ରା, ଝାମୁଯାତ୍ରା ଓ ଚଡ଼କ ପର୍ବ ଭଳି ବିଭିନ୍ନ ପାରମ୍ପରିକ ପୂଜାର ଆୟୋଜନ କରାଯାଇଥାଏ। ମହାପ୍ରଭୁଙ୍କ ହେତୁକ କରୁଣା, ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତଙ୍କର ସ୍ୱତନ୍ତ୍ର ଏ ସନାତନ ହିନ୍ଦୁ ଧର୍ମରେ ସୃଷ୍ଟି ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଏ ଯେଉଁ ବୈଶାଖ ମାସ ସୃଷ୍ଟି ଆରମ୍ଭ ହୋଇଥିବାରୁ ବୈଶାଖ ମାସ ଶୁକ୍ଳ ତୃତୀୟାରେ ସୃଷ୍ଟି ଆରମ୍ଭ ହୋଇଥିଲେ। ତନ୍ମଧ୍ୟରୁ ଆଜି ପର୍ଯ୍ୟନ୍ତ ଭଗବାନ ଏ ସନାତନ ହିନ୍ଦୁ ଧର୍ମ ସାରା ବିଶ୍ୱକୁ ବାର୍ତ୍ତା ଦିଏ ଯେ ଏ ବୈଶାଖ ଯେଉଁ ସୂର୍ଯ୍ୟ ବା ସୌର ଆମର ଗଣନା ହିସାବରେ ଗୋଟେ ଚାନ୍ଦ୍ରାୟଣ ଗଣନା, ଗୋଟେ ସୌର ଗଣନା। ସୌର ଗଣନାର ଶ୍ରେଷ୍ଠ ସଂକ୍ରାନ୍ତି ଯେଉଁ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଭାବରେ ସାରା ଭାରତରେ ମଧ୍ୟ ବିଶ୍ୱରେ ମଧ୍ୟ ଏ କଥାକୁ ଜାଣନ୍ତି। ସନାତନ ହିନ୍ଦୁ ଧର୍ମ ରାଜ୍ୟମାନେ ରିସର୍ଚ୍ଚ କରୁଛନ୍ତି ସାରା ବିଶ୍ୱରେ ଯେ ବୈଶାଖ ମାସ ସଂକ୍ରାନ୍ତି ଯେଉଁ ମହାବିଷୁବ ସଂକ୍ରାନ୍ତି, ଯାହାକୁ ଆମେ ଓଡ଼ିଆରେ କହୁ ପଣା ସଂକ୍ରାନ୍ତି, ଯାହାକୁ ଓଡ଼ିଆରେ ସମସ୍ତ ବ୍ରାହ୍ମଣ କତରୁ ଆ ବ୍ରାହ୍ମଣ ଚାଣ୍ଡାଳ ପର୍ଯ୍ୟନ୍ତ ମାନନ୍ତି ପଣା ସଂକ୍ରାନ୍ତି। ଏହି ପବିତ୍ର ଦିନକୁ ପ୍ରଭୁ ଶ୍ରୀରାମଙ୍କ ଭକ୍ତ ତଥା ସଙ୍କଟମୋଚନ ପ୍ରଭୁ ହନୁମାନଙ୍କର ଜନ୍ମ ଉତ୍ସବ ଭାବେ ପାଳନ କରାଯାଏ। ରାଜ୍ୟର ବିଭିନ୍ନ ହନୁମାନ ମନ୍ଦିର ଉତ୍ସବ ମୁଖର ହୋଇଉଠିଥାଏ ଏହି ଦିନ। ପୁରୀ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ସହ ନୂଆ ପାଞ୍ଜି ପ୍ରଚଳନର ପରମ୍ପରା ରହିଛି। ଆଜି ବେଲପଣାରେ ମହକୁଛି ଚାରିଆଡ଼। ଏହାଛଡ଼ା ଘରେ ଘରେ ଖେଚୁଡ଼ି, ଛତୁଆ ଓ ନାନା ପ୍ରକାରର ଭୋଗ ପ୍ରସ୍ତୁତ କରାଯାଇ ଠାକୁରଙ୍କୁ ଲାଗି କରାଯାଉଛି। କୁହାଯାଏ, ଆଜିଠାରୁ ହିଁ ଧର୍ମଦେବତା ସୂର୍ଯ୍ୟନାରାୟଣଙ୍କ ତାପର ପ୍ରକୋପ ବଢ଼ିଥାଏ। ତେଣୁ ବେଲପଣା କରାଯାଇ ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ଲାଗି କରାଯାଏ ଓ ପରେ ଏହାକୁ ପ୍ରସାଦ ରୂପେ ସମସ୍ତେ ଗ୍ରହଣ କରିଥାନ୍ତି। ଆଜି ହନୁମାନଙ୍କର ଜୟନ୍ତୀ, ପଣା ସଂକ୍ରାନ୍ତି। ତ ପ୍ରତିବର୍ଷ ଆମେ ଏଇ ଦିନ ଉପବାସ କରୁ ଆଉ ମନ୍ଦିରରେ ଗହଳି ହୁଏ। ଏ ବର୍ଷ କୋଭିଡ଼ କଟକଣା ଯୋଗୁଁ ଆଉ ଟିକେ ଭକ୍ତଙ୍କର ସମାଗମ କମିଯାଇଛି। ଆମେ ଆସିକି ଠାକୁର ଦର୍ଶନ କରିକି ମୁଣ୍ଡିଆ ମାରିକି ପଳାଉଛୁ ଆଉ। ଓଡ଼ିଶାର ବିଭିନ୍ନ ସ୍ଥାନରେ ବେଶ୍ ଧୁମଧାମରେ ପାଳିତ ହେଉଛି ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ତଥା ଓଡ଼ିଆ ନବବର୍ଷ। ଓଡ଼ିଆ ନବବର୍ଷରେ ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।